ମଟର ସିଜନ୍ ସରିବା ପୂର୍ବରୁ ଥରେ ଆଳୁ ମଟରର ଏମିତି ସବଜି ବନାଇ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଳୁ ମଟର ସବଜି। ତ ଏଥିପାଇଁ ଆମକୁ ଆବଶ୍ୟକ ସାମଗ୍ରୀ 2ଟି ପିଆଜ, ଗୋଟିଏ ଟମାଟୋ, 2ଟି କଞ୍ଚା ଲଙ୍କା, 50 ଗ୍ରାମ ମଟର ନେଇଛି ଆଉ 10ଟି କୋଲା ରସୁଣକୁ ଛେଚିକି ନେଇଛି। ତା ସହିତ ଆମେ 5ଟି ସିଝା ଆଳୁକୁ ଏମିତି ବଡ଼ ବଡ଼ କରି କାଟି ନେଇଛୁ। ପ୍ରଥମେ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। ସେଥିରେ ଅଳ୍ପ ତେଲ ଦେଇ ଗରମ ହେଲା ପରେ ଏଥିରେ ଆମେ ଜିରା ସୋରିଷ ପକାଇଦେବା। ଜିରା ସୋରିଷ ଫୁଟି ଆସିଲେ ଏଥିରେ ଛେଚି ରଖିଥିବା ରସୁଣ, କଞ୍ଚା ଲଙ୍କା ଓ ପିଆଜକୁ ଦେଇ ଭଲ କରି ସନ୍ତୁଳି ଦେବା। ବର୍ତ୍ତମାନ ଆମର ପିଆଜ ହାଲକା ବାଦାମୀ ରଙ୍ଗ ହେଇଯାଇଛି। ତା ଦେହରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ସିଝିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି। ତାପରେ ୟାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ସନ୍ତୁଳିବା, ଯେମିତି ଟମାଟୋ ସିଝିଯିବ। ତାପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ମ୍ୟାଗି ମସଲାଟି ବଚିଥିଲା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଯଦି ଆପଣ ପାଖରେ ମ୍ୟାଗି ମସଲା ନାହିଁ, ମାର୍କେଟରେ ମିଳୁଥିବା 5 ଟଙ୍କା ବାଲା ମସଲା ମଧ୍ୟ ଆଡ଼୍ କରିପାରିବେ, ନଚେତ ଗରମ ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି, ଏଥିରେ ମୁଁ ମରିଚ ଗୁଣ୍ଡକୁ ମୁଁ ସ୍କିପ୍ କରୁଛି। ତାପରେ ମୁଁ ଏଥିରେ ମଟରକୁ ଆଡ଼୍ କରିଦେଇଛି। ଯେହେତୁ କଞ୍ଚା ମଟର ନେଇଛି, ତ ତାକୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏନିୱେଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତିକା କୁକିଂ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବର୍ତ୍ତମାନ ମଟର ଆମର ସିଝି ଯାଇଛି। ତ ଆଉ ଡେରି ନକରି ଆମେ କାଟି ରଖିଥିବା ସିଝା ଆଳୁକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଗରମ ମସଲା 1 ଚାମଚ, ଚିକେନ୍ ମସଲା 1 ଚାମଚ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ସନ୍ତୁଳି ଦେବା। ତ ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ମଟର ସବଜି କେମିତି ହେଇଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ତ ହେଇଗଲା ଆପଣଙ୍କ ଦମଦାର ଆଳୁ ମଟର ରେସିପି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।